नमस्कार सुप्रभात मॉर्निंग बॉज को स्वागत करुछि मु निवेदिता बुलेटिन पूर्वरु हेडलाइंस झारसुगुडारे पुणी 22 जन छात्र छात्री कोरोना पॉजिटिव स्कूल खोलिबा परठु बढुछि आक्रांत पिलांक संख्या 5 दिन रे आक्रांतक संख्या 50 रु ऊर्ध्व परे बढिछि जिला प्रशासन रो चिंता योजनाळरे चासिंक जीवन स खेल प्रकल्प थाइबी जमीरे पहुंची पारुनी पाणी आजि कळाहांडी मुखीकुडा उठा जलसेचन रो उद्घाटन करिवे मुख्यमंत्री पुणी थरे प्रतिश्रुति पालटिबनि त पाणी रकार आजि मकर संक्रांति सारा देशरे उत्सवर माहौल पोंगल पाळुछि दक्षिण भारत ओडिशारे घरे घरे पिठा मिठार आसर पुरीरे स्वतंत्र नीतिकांति मकर बेशरे दर्शन देवे महाप्रभु आज फकीरमोहन सेनापति जन्म जयंती ओडिया भाषा साहित्य को सुरक्षा देवे अवदान अतुलनीय फकीरों कालजयी गल्प उपन्यास आज भी औपन्यासिकों पर माइल नयागढ़ नाबालिका हत्या मामला सीबीआई तदंत दाबी से सुप्रीमकोर्ट द्वारस्थ हेले कुनिझर माँ सौदामिनी परी समेत राज्यर हजार हजार निखोज शिशु अंगचोरी को नहीं तदंत दाबी राज्य सरकार और सीबीआई को सर्वोच्च कोर्ट को नोटिस एवं मंडी उठी पारुनी धान बारंबार रास्ता को लाउछि चासी खाली कथे मिलुछि प्रतिश्रुति कितु फल शून्य संबलपुर जमन किनारे जोगाण अधिकारी को गेरिले चासी रायगड़ा कले रास्ता बंद एथर संपूर्ण खबर झारसुगुड़ा जिले में प्रशासन पुणि चिंता बढ़ाई महामारी कोरोना गत 8 तारीख स्कूल खोलिबा परठु कोरोना आक्रांत छात्र छात्री संख्या बढ़िबारे लगी गत 22 जन छात्र छात्री कोविड पॉजिटिव बाहरी कोरोना संक्रमण पर मार्च मासरु स्कूल कॉलेज बंद रही बेले गत 8 तारीख खोली स्कूल और कॉलेज मात्र स्कूल और कॉलेज खोलिबार 5 दिन भितर कोरोना तार कोप देखाइबा आरंभ करिछि गत 5 दिन रे जिला रे 50 रु ऊर्ध छात्र छात्री और शिक्षक कोरोना रे आक्रांत हेबा परे झारसुगुड़ा जिला प्रशासन रो चिंता बढ़ी जाइछि पुणी 22 जन छात्र छात्री कोरोना रे आक्रांत होइतिबा जणा पड़िछि फळ रे भयर वातावरण खेली जाइछि यापरे प्रशासन पक्षरु त्वरित कार्यानुष्ठान ग्रहण करा जाइ संपृक्त अंचल को सानिटाइज करा जाउछि आज कळाहांडी जिला मुखीगुड़ा उठा जलसेचन प्रकल्प उद्घाटन करेंगे मुख्यमंत्री अवसर में चाषीों लगी बार्ता देवे नवीन तेरे कालिया योजना ठू नहीं समग्र पश्चिम ओडिशा रे धान मंडी समस्या जो बढ़ुता चाषी असंतोष को प्रशमित करने लगी मुख्यमंत्री यह मास्टर स्ट्रोक कहुच्छे से अतीत संबल ब्यारेज भली केनाल जल जलसेचन योजना फेल मार और वर्तमान अनेक उठा जलसेचन कार्यक्रम नह अचल हो चाषीों भितर असंतोष भी द्विगुणित होने गत कलाहांडी कांग्रेस पक्ष राज्य सरकार को किसी मंत्री को कला पताका देखा सह गो ब्याक नारा दी सेबे मुख्यमंत्री कळाहांडी गस्त पूर्व गत राति जमी मंत्री और विधायक मानक भोजी भात और ऑर्केस्ट्रा जूनागढ़ विजु पट्टनायक स्टेडियम निकट में चली भोजी आज मुख्यमंत्री कार्यक्रम में जोगदेवा आसी प्राय 60 ऊर्ध मंत्री और विधायक यह आयोजन में जोग देते तेज प्रश्न उठू भोजी आयोजन किए कर उद्देश्य कौन थी ए कार्यक्रम एक वीडियो किसी समय पर सोशल मीडिया भाइराल होता एवं परे तहा डिलीट मध्य कर दिया जाए छे तबे अधिक सूचना पाई फोन लाइन रे हम प्रतिनिधि जसवंत धांगड़ा माझी जोड़ी छंती जसवंत जो चित्र सामना को आसुचे जो भोजी भातर आसर जमी छी प्रकृत रे ए वीडियो क्यों दिन वर्तमान अपडेट कौन आसुच्छी कळाहांडी गस्तर आसुच्छंती मुख्यमंत्री नवीन पटनायक पाखापाखि 756 कोटी टंकार जो प्रकल्प मंगलपुर ठारे उद्घाटन करबे समुदाय पाखापाखि 2085 कोटी टंकार प्रकल्प उद्घाटन करबे शिलान्यास करबे किंतु गत काली राति रे गोटे वीडियो गोटे भाइराल हेतिला सोशल मीडिया रे एवं से वीडियो रे जो आज जो मुख्यमंत्री कार्यक्रम जोग देवाई जो 60 रु
ଉର୍ଦ୍ଧ୍ୱ ଯୋଉ ମନ୍ତ୍ରୀ ଏବଂ ବିଧାୟକ ଆସି ଏଠି କଳାହାଣ୍ଡିରେ ଡେରା ପକାଇଛନ୍ତି। ସେହି ମନ୍ତ୍ରୀ ବିଧାୟକ ମାନେ ଗତକାଲି ରାତିରେ ଜୁନାଗଡ଼ ନିକଟରେ ଯୋଉ ଜୁନାଗଡ଼ରେ ଯୋଉ ବିଜୁ କଲ୍ୟାଣ ମଣ୍ଡପ ଅଛି ତା ନିକଟରେ ଥିବା ଏକ ଜାଗାରେ ଭୋଜି ଭାତର ଆୟୋଜନ ହେଇଥିଲା। ନାଚ ଗୀତର ଆସର ଜମିଥିଲା, ବିଭିନ୍ନ ପ୍ରକାର ବ୍ୟଞ୍ଜନର ମଧ୍ୟ ଆୟୋଜନ କରାଯାଇଥିଲା। ମାନେ ମନ୍ତ୍ରୀ ବିଧାୟକ ମାନେ କଣ ଖାଇବେ କଣ ନାହିଁ ସେ ପ୍ରକାର ମାନେ ସବୁ ବ୍ୟବସ୍ଥା କରାଯାଇଥିଲା। ତେବେ ନିବେଦିତା ଏଠି ପ୍ରଶ୍ନ ଉଠିଛି ଯେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ କାଲି ରାତିର ଭୋଜି ଭାତ ଯୋଉ ଅର୍କେଷ୍ଟ୍ରା ଥିଲା କିଏ ଆୟୋଜନ କରୁଥିଲା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡି ନାହିଁ। କିନ୍ତୁ ଗୋଟେ କଥା ଯଦି ଆମେ କହିପାରିବା, ଯେହେତୁ ସୋସିଆଲ ମିଡିଆରେ କିଛି ଲୋକ ଏଇ ଭିଡିଓକୁ ଯେତେବେଳେ ଭାଇରାଲ କରିଥିଲେ ଏବଂ ତାର କିଛି ସମୟ ପରେ ଭିଡିଓ ଏଇ ଯୋଉ ଭିଡିଓକୁ ସାଙ୍ଗେ ସାଙ୍ଗେ ସେଥିରୁ ସୋସିଆଲ ମିଡିଆରୁ ଡିଲିଟ୍ କରି ଦିଆଯାଇଥିଲା। କାହିଁକି ନା ଏଇଠି ଯଦି ଆମେ କହିପାରିବା, ଯେହେତୁ ସୋସିଆଲ ମିଡିଆରେ ଗୋଟେ ଲୋକ ଯଦି ଭିଡିଓ ଛାଡିଲା ଏବଂ ତାର କିଛି ସମୟ ପରେ ସେ ଭିଡିଓଟାକୁ ସୋସିଆଲ ମିଡିଆରୁ ଡିଲିଟ୍ କରାଯାଉଛି, ଯଦି ତାହେଲେ ନିହାତି ଭାବରେ ଆମେ ଏଇଠି କହିପାରିବା ଏଇ ଯୋଉ ଗତକାଲି ରାତିରେ ଯୋଉ ଭୋଜି ଭାତର ଆସର ଜମିଥିଲା ନିହାତି ଏଇ ଘଟଣାକୁ କିଛି ନା ମାନେ ଗୋଟେ ଅଲଗା ଦୃଷ୍ଟିକୁ ଦର୍ଶାଉଛି। ନିବେଦିତା ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଯଶୱନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଥିଲା ସେ ଭିଡ଼ିଓକୁ ବର୍ତ୍ତମାନ ଡିଲିଟ୍ କରି ଦିଆଯାଇଛି, ତ ଏଥିରୁ ଗୋଟେ କଥା ସ୍ପଷ୍ଟ, କେଉଁଠି ନା କେଉଁଠି ଏକ ବଡ଼ ଯଦି କହିବା ବଡ଼ ଘଟଣା ହୁଏତ ସାମ୍ନାକୁ ଆସିଯାଇପାରେ, ଯେଉଁଥିପାଇଁ ଏ ଭିଡ଼ିଓକୁ ଡିଲିଟ୍ କରି ଦିଆଯାଇଛି। ଆପଣମାନେ ଚିତ୍ର ମଧ୍ୟ ଦେଖୁଥିବେ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ରହିଛି ତେଣୁ ଅନେକ ତୁଙ୍ଗ ନେତା ବିଜେଡ଼ିର ତୁଙ୍ଗ ନେତାମାନେ ବିଧାୟକମାନେ ସେଠାରେ ଡେରା ପକାଇଛନ୍ତି, ଆଉ ଯେଉଁଥିପାଇଁ ସେଠାରେ ଗୋଟେ ପ୍ରକାର ଭୋଜି ଭାତର ଆସର ଜମିଥିଲା। ତେବେ କେଉଁଠି ନା କେଉଁଠି ଏ ଯେଉଁ ଭୋଜି ଭାତର ଆସର କିଛି ନିହାତି ଗୋଟେ ନୂଆ ସୁରାଗ ଦେଉଛି, ଯେଉଁଥିପାଇଁ ଏହାକୁ ମଧ୍ୟ ଡିଲିଟ୍ କରି ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ, ଆଜି ମକର ସଂକ୍ରାନ୍ତି, ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ, ଖାସ କରି ଏହା ଦକ୍ଷିଣ ଭାରତର ସବୁଠାରୁ ବଡ଼ ପର୍ବ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ, ତେଣୁ ସେଦିନ ନୂଆ ଧାନରୁ ପ୍ରସ୍ତୁତ ଅପୋକ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର ଦେଇ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଏହି ମକର ଚାଉଳକୁ ସୂର୍ଯ୍ୟଙ୍କୁ ଅର୍ପଣ କରି ସମସ୍ତେ ସେବନ କରିଥାନ୍ତି। ତେବେ ଓଡ଼ିଶାରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଉଥିବା ବେଳେ ଏହି ପର୍ବକୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପୋଙ୍ଗଲ, ପଞ୍ଜାବରେ ଲୋହରୀ, ଆସାମରେ ବିହୁ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଏବଂ ଗୁଜରାଟରେ ଉତ୍ତରାୟଣ ଭାବେ ପାଳନ କରାଯାଏ। ଆଜି ପବିତ୍ର ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟା ପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥାଏ, ଏହାପରେ କର୍ପୂର ଲାଗି ହୋଇ ଶ୍ରୀବିଗ୍ରହମାନଙ୍କର ବେଶ ବଢ଼ିଥାଏ। ଗୋପାଳ ବଲ୍ଲଭ ଓ ସକାଳ ଧୂପନୀତି ବଢ଼ିବା ପରେ ମୈଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆଲୁକା ଲାଗି, ମାଳଚୁଆ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେବ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟ ଅତୀବ ଶୁଭଙ୍କର, ଏ ଅବସରରେ ମାଳଚୁଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ମକର ଚାଉଳ ଭୋଗ ମଧ୍ୟ କରାଯାଇଛି। ଅନ୍ୟପଟେ କୋଭିଡ କଟକଣା ଭିତରେ କରୋନା ନେଗେଟିଭ ରିପୋର୍ଟ ଦେଖାଇ ଅନେକ ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମକର ଚାଉଳ ପ୍ରସାଦ ପାଇବା ପାଇଁ ଆସିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଏବଂ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ପବିତ୍ର ମକର ସଂକ୍ରାନ୍ତି, କେଉଁ କେଉଁ ନୀତିକାନ୍ତି ସବୁ ରହିଛି ଏବଂ ବର୍ତ୍ତମାନର ତାଜା ଚିତ୍ର କ'ଣ ଆସୁଛି? ନିଶ୍ଚିତ ନିବେଦିତା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ହେଉଛି ପ୍ରମୁଖ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ବର୍ତ୍ତମାନ ଅନେକ ତମାମ ନୀତିକାନ୍ତି ଚାଲିବ ଏବଂ ମକର ସଂକ୍ରାନ୍ତି ନୀତି ଯେଉଁ ମକର ଚଉରାଶୀ ବେଶରେ ମହାପ୍ରଭୁ ଆଜି ବିଭୂଷିତ ହେବେ, ସକାଳ ଧୂପ ପରେ ଏହି ନୀତି ସବୁ ଅନୁଷ୍ଠିତ ହେବ ଆମେ ଆଲୋଚନା କରିବା। ନିବେଦିତା, ଆମ ସହିତ ଡକ୍ଟର ଶରତ ମହାନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଆଜି ଗୋଟେ ବିଶେଷ ପର୍ବ, ଆଜି ମଧ୍ୟ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ ହେବ, ତ ଆଜିର କିଭଳି ନୀତିକାନ୍ତି ରହିଛି ମନ୍ଦିର ଭିତରେ? ମହାପ୍ରଭୁଙ୍କର ଖୁବ୍ ପ୍ରତ୍ୟୁଷରୁ ଆଜି ନୀତି ଆରମ୍ଭ ହୋଇଛି, କାହିଁକିନା ଆଜି ଅନେକ ନୀତି ଅଛି।
ଆପଣ ଜାଣିଥିବେ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ବୋଲି କୁହାଯାଏ, ଯେଉଁଟାକି ଆରମ୍ଭ ହୋଇଛି ଚତୁର୍ଦ୍ଦଶୀ ତିଥିରୁ। ଗତକାଲି ନବାଙ୍କ ରହିଥିଲା, ନବାଙ୍କ ବେଢ଼ା ମଧ୍ୟ ମହାପ୍ରଭୁଙ୍କର ପରିକ୍ରମା ହୋଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ବେଶ ମହାପ୍ରଭୁ ହୋଇଥିଲେ, ଯେଉଁଟାକି କୁହାଯାଏ ନବାଙ୍କ ବେଶ। ଠିକ୍ ସେହିଭଳି ଭାବରେ ଅନେକ ଗେଣ୍ଡୁ ଫୁଲରେ ସଜାଇଥିଲେ ମହାପ୍ରଭୁଙ୍କୁ ଏବଂ ସୋଲ ଜରି ଜମ୍ବୁରା କୈଥଠାରେ ନିର୍ମିତ ହୋଇଥିବା ଶଙ୍ଖ ଚକ୍ର ତାପରେ ହଳ ମୁଷଳ ସବୁ ଧାରଣ କରିଥିଲେ ମହାପ୍ରଭୁ। ଆଜି ମଧ୍ୟ ଏକ ବେଶ ଅଛି, ମକର ଚଉରାଶୀ ବେଶ ବୋଲି କୁହାଯାଏ। କାଲି ଯେମିତି ବେଶ ହୋଇଥିଲେ ମହାପ୍ରଭୁ, ସେ ଅପୂର୍ବ ଚୂଳ ଲାଗି ହେବ। ମକର ଚାଉଳରେ ମଧ୍ୟ ଅଧିବାସ ହୋଇଛି ଭଣ୍ଡ ଘର ଭିତରେ କାଲି ରାତିରୁ। ସେ ଶର୍କରା ନବାତ ସର ଖୁଆ ଚାଉଳ ସମସ୍ତ କିଛି ରହିଛି। ସେ ସକାଳ ଧୂପ ପରେ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଅର୍ପଣ କରାଯିବ। ଆଜି ଅନେକ ନୀତି ରହିଛି, ଆଉ ସବୁଠାରୁ ପ୍ରମୁଖ ବଡ଼ କଥା ହେଲା କାଲି ଚୂନ ଲିପା ହୋଇଥିଲା ଶ୍ରୀମନ୍ଦିର ଉପରେ ଶ୍ରୀବତ୍ସ ଖଣ୍ଡଶାଳରେ ଚୂନର ସେବକମାନଙ୍କ ଦ୍ୱାରା। ଆଜି ରାମାନନ୍ଦୀ ଚିତା ବା ଗେରୁ ପ୍ରଲେପ ଦିଆଯିବ, ସେଇଟା ହେଉଛି ଆଜିର ବିଶେଷ ନୀତି। ଏଇଭଳି ଅନେକ ନୀତି ଆଜି ରହିଛି ମକର ସଂକ୍ରାନ୍ତିରେ, ଆଉ ଆଜିଠାରୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଧରାବକ୍ଷରୁ ସାଧାରଣତଃ ଶୀତର ପ୍ରକୋପ ଆଜି କମିବାକୁ ଆରମ୍ଭ କରିବ, ତେଣୁ ଉତ୍ତରାୟଣ ଗତି ସୂର୍ଯ୍ୟଙ୍କର, ତେଣୁ ଏଇଭଳି ଭାବରେ ଆଜି ନୀତି ଚାଲିବ। ନିଶ୍ଚିତ ନିବେଦିତା ଯାହା ଶୁଣୁଥିଲେ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି, ନିବେଦିତା ଗବେଷକ ଯୋଡ଼ିଛନ୍ତି ଆଜ୍ଞା। ସବୁଠୁ ବଡ଼ କଥା ହେଉଛି ଯେଉଁ ଧନୁ ସଂକ୍ରାନ୍ତି ଠାରୁ ପହିଲି ଭୋଗ ନୀତି ଆରମ୍ଭ ହୋଇଥିଲା, ସେ ପହିଲି ଭୋଗ ନୀତି ଗତକାଲିଠାରୁ ଶେଷ ହୋଇଛି। ତ ଆଜିଠାରୁ ମା ଲକ୍ଷ୍ମୀ ପୁଣି ଥରେ ମହାପ୍ରଭୁଙ୍କୁ ଖାଇବାକୁ ଦେବେ, ତ ଏଇ ନୀତିକାନ୍ତି କ'ଣ ରହିଥିଲା? ମକର ସଂକ୍ରାନ୍ତିର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ଦକ୍ଷିଣାୟନ ଯାତ୍ରା, ଯିଏକି ଏହି ଦକ୍ଷିଣାୟନ ଯାତ୍ରାକୁ ମଧ୍ୟ ଭୀଷ୍ମ ପିତାମହ ସରସଜ୍ୟାରେ ମଧ୍ୟ ଉପସ୍ଥିତ ହୋଇ ଏହି ଦକ୍ଷିଣାୟନ ଯାତ୍ରାକୁ ଉପସ୍ଥିତ କରିଥିଲେ। କାହିଁକିନା ଲକ୍ଷ୍ମୀ ଆଜି ବାହୁଡ଼ି ଆସି କାଲି ବାହୁଡ଼ି ଆସିଛନ୍ତି ଶ୍ରୀମନ୍ଦିରକୁ, ଯିଏକି ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମଧ୍ୟ ଭେଟ ହୋଇଛି। ଭେଟ ହେଲା ପରେ ମହାଲକ୍ଷ୍ମୀ ଆଣିଛନ୍ତି ସେଠାରୁ କ'ଣ ଚାଉଳମାନ ଆଉ ସାଛି ଖଣ୍ଡ ସବୁକିଛି ନେଇକି ଆସିଛନ୍ତି, ତାହା ଆଜି କାଲି ଅଧିବାସ ହୋଇ ରହିଥିଲା। ଆଜି ସକାଳ ଧୂପ ସରିଲା ପରେ ତାକୁ ମଧ୍ୟ ବେଢ଼ା କରାଯିବ। ବେଢ଼ାରେ ବୁଲା ସରିଲା ପରେ ମହାପ୍ରଭୁଙ୍କ ଛାମୁରେ ସେ ମୈଲମ, ଯେତେବେଳେ ପ୍ରଭୁଙ୍କର ମୈଲମ ସରିଯିବ ସେତେବେଳେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହେବ। ସର୍ବାଙ୍ଗ ଚନ୍ଦନ ପରେ ମକର ଚଉରାଶୀ ବେଶରେ ସୁସଜ୍ଜିତ ହେବେ। ସବୁଠାରୁ ବଡ଼ କଥା ହେଉଛି ଆଜି ତ ମହାପ୍ରଭୁ ରତ୍ନ ସିଂହାସନରେ ମକର ଚଉରାଶୀ ବେଶରେ ସୁସଜ୍ଜିତ ହେବେ, କିନ୍ତୁ ଯେଉଁ ଓଡ଼ିଆ ଘର ଯେଉଁ ପରମ୍ପରା ରହିଛି, ଘରେ ଘରେ ଆଜି ମକର ଚାଉଳର ଗୋଟେ ଆସର ଜମିବ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ମକର ଚାଉଳ ବଣ୍ଟା ହେବ ସମସ୍ତଙ୍କର। ଏଠାରେ ମହାପ୍ରଭୁଙ୍କର ଯେହେତୁ ମହାପ୍ରଭୁ ମକର ଚାଉଳ ଭୋଗ କରିବେ, ସେଥିପାଇଁ ଘରେ ଘରେ ମଧ୍ୟ ମକର ଚାଉଳ ପାଳନ କରନ୍ତି। କାହିଁକିନା ଏଇଟା ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ଯାତ୍ରାକୁ ସମସ୍ତେ ଘରେ ଘରେ ପାଳନ କରନ୍ତି, ଏଇଥିପାଇଁ ମକର ଚାଉଳ ଘରେ ଘରେ କରିକି ସମସ୍ତେ ମହାପ୍ରଭୁଙ୍କୁ ନୈବେଦ୍ୟ କରି ନିଜେ ପାଇଥାନ୍ତି। କାହିଁକିନା ଏଇ ଯେଉଁ ଆଜି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଇଟାକୁ ନୂଆବର୍ଷରେ ବୋଲି ପାଳନ କରିଥାନ୍ତି, ଆଉ ଦକ୍ଷିଣାୟନ ଯେହେତୁ ସୂର୍ଯ୍ୟଙ୍କର ଯାତ୍ରା ହେଉଛି ମକର ସଂକ୍ରାନ୍ତି ମକର ରାଶିକୁ, ସେଥିପାଇଁ ସମସ୍ତେ ସୂର୍ଯ୍ୟଙ୍କୁ ମଧ୍ୟ ଆପ୍ୟାୟିତ କରିବା ପାଇଁ ମକର ଚାଉଳ ଭୋଗ କରିକି ନିଜେ ମଧ୍ୟ ପାଇଥାନ୍ତି। ନିଶ୍ଚିତ ନିବେଦିତା, ଆଜି ତ ମହାପ୍ରଭୁଙ୍କର ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସକାଳ ଧୂପ ସରିବା ପରେ ରତ୍ନ ସିଂହାସନରେ ମହାପ୍ରଭୁ ମକର ଚଉରାଶୀ ବେଶରେ ସୁସଜ୍ଜିତ ହେବେ। ଆମେ ଦର୍ଶକମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ପତିତ ପାବନଙ୍କର ସେ ସକାଳ ମଙ୍ଗଳ ଆଳତୀ ମଧ୍ୟ ସରିଯାଇଛି। ଆମ ଦର୍ଶକ ଅଗଣିତ ଦର୍ଶକ ମଧ୍ୟ ଦେଖିପାରିବେ କିଭଳି ଭାବେ ପତିତ ପାବନଙ୍କୁ ସିଧାସଳଖ ଦର୍ଶନ କଲେ ଯେଉଁ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବିଶ୍ୱାସ ରହିଛି। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଆମର ଅଗଣିତ ଦର୍ଶକମାନେ, ଏବଂ ଆମେ କହିପାରିବା ନିବେଦିତା ଯେଉଁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା 3 ତାରିଖଠାରୁ ଲାଗୁ ହୋଇଛି, ସେ 3 ତାରିଖଠୁ ସେହି କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇକି ସମସ୍ତ ଭକ୍ତ ଶ୍ରଦ୍ଧାଳୁ ପ୍ରଶାସନ ଦ୍ୱାରା ଜାରି ହୋଇଥିବା SOP ମାନିକି ଯାଉଛନ୍ତି। ଏବଂ ନିବେଦିତା ସବୁଠାରୁ ବଡ଼ କଥା ହେଉଛି ଆଉ କିଛି ଦିନର ଅପେକ୍ଷା, 21 ତାରିଖ ପରଠାରୁ ଯେଉଁ ସର୍ବସାଧାରଣ ଆଉ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇବେ ନାହିଁ। ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ତ ଅହେତୁକ ଉତ୍କଣ୍ଠା, ଯେହେତୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସିପାରୁନାହାନ୍ତି, କିନ୍ତୁ 21 ତାରିଖ ପରଠାରୁ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି। ତ ନିହାତି ଭାବରେ ଆଜିର ପବିତ୍ର ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଯାଉଛନ୍ତି। ନିବେଦିତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଦେଇ ଦେଇକି ଯାଉଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ନିଶ୍ଚିତ ଭାବରେ ସେ ଅନନ୍ୟ ବେଶ ଯେଉଁ ରହିଛି ମହାପ୍ରଭୁଙ୍କର ସକାଳ ଧୂପ ପରେ ଯେଉଁ ମକର ଚଉରାଶୀ ବେଶ ଏବଂ ମକର ଚାଉଳ ଭୋଗ ଯେଉଁ ମହାପ୍ରଭୁଙ୍କଠାରେ ସମର୍ପଣ କରାଯିବ, ତାହାକୁ ପାଇକିରି ନିଶ୍ଚିତ ଭକ୍ତ ଶ୍ରଦ୍ଧାଳୁମାନେ କୃତାର୍ଥ ହେବେ। ଏବଂ ନିହାତି ଭାବରେ କହିପାରିବା ନିବେଦିତା ଆଜି ଏକ ପବିତ୍ର ଦିନ, ଏବଂ ପବିତ୍ର ଦିନରେ ଅର୍ଗସ୍ ନ୍ୟୁଜ୍ ତରଫରୁ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ ଆମେ ଜଣାଇବା। ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ଆମକୁ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ କରାଇଲେ। ତେବେ ଆଜି ଯେଭଳି ଭାବେ ମକର ସଂକ୍ରାନ୍ତି ରହିଛି, ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ଏବଂ ଯେହେତୁ କୋଭିଡ୍ କଟକଣା ରହିଛି, ନେଗେଟିଭ୍ ରିପୋର୍ଟ ସହିତ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆତିଥ୍ୟ ଲାଭ କରୁଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ମହାମନିଷୀ ତଥା
कथा सम्राट फकीरमोहन सेनापतिंक आज हेउछि जन्म जयंती। ओडिया भाषा साहित्य को सुरक्षा देबारे हेउ किबा समाज संस्कार दिगरे हेउ तांकर अवदान अतुलनीय होइ रहिछि। से लेखि जाइथिबा कालजोई गल्प उपन्यास आज भी अन्य गाल्पिक उपन्यासिंक एक माइल खुंट होइ रहिछि। संक्रांति पुरुष व्यासकवि फकीरमोहन सेनापति बालेश्वर सहर रही एक छोट गाँ मल्लिकासपुर 1843 मसीहा जानुरी 14 तारीख में मकर संक्रांति दिन से जन्मग्रहण करते जड़े गाल्पिक और औपन्यासिक भाव से निज समय बहु आगे थे। ओडिया साहित्य जगत में फकीरमोहन अनेक नुआ कथा करते जितेबले ओडिया भाषा रे क्षुद्र गल्प आत्मजीवनी चरित भ्रमण कहानी आदि लेखा होता से ता रचना करते पुणी अति सरल एवं गाँवली भाषा। तबे अधिक आलोचना करिबा आम बालेश्वर प्रतिनिधि प्रकाश महांति आम सहित जोड़ी। प्रकाश जो भाव आज फकीरमोहन सेनापति जन्म जयंती तेरे ये प्रश्न आसुची जो महापुरुष मैंने रही जो मैंने चिरस्मरणीय अनेक किसी करमपाई से मैने के सरकार प्रति जत्नवान से मानते दृष्टि दि जा सेनापति कथा कहिबा तो निश्चित भाव जो आम जो भाषा आज कहे जो समाज संस्कार कथा कहे तार मुख्य महामनीष होती फकीरमोहन सेनापति। आम बर्तमान जो जगार अच्छे ये हूँ से मल्लिकासपुर जो शांति कानून कहे जोटार कि फकीरमोहन सेनापति से ओडिया भाषा साहित्य जितेबाद संकटे से तार ये बस कि साधना करुले आम को जो भाषा आज आम कहे तार होता कितु जो कथा कह कि संस्कृति विभाग पक्षर राज्य सरकार पक्षर जो भावे महामनीषी को फकीरमोहन सेनापति को जो सम्मान देवा कथा जो पुरुष मान को किंतु ता आज गोटे प्रकार अवहलित कहीं देखूँ बालेश्वर जिले में केवल कहले जो मल्लिकासपुर शांति कानन से प्रतिमूर्ति एवं जो सहर फकीरमोहन गोले अच्छी से गोले गोटे प्रतिमूर्ति छड़ा अन्य किछि नै। तो आम सहित अच्छा पूर्वतन युग्म संपादक और जो ओडिशा साहित्य अकाडेमी सदस्य कालीपद पंडा आम सहित आलोचना करा सर देखुं आज जो फकीरमोहन सेनापति कथा सम्राट फकीरमोहन सेनापति आज जयंती तो यह अवसर देखिए जो भाई भाव सरकार महामनीष मान को महापुरुष मान को सम्मान देवा कथा प्रकृत में बालेश्वर फकीरमोहन सेनापति को से भाई गोटे प्रकार सम्मान जगह पहुँचा पड़ी। मो समस्त को आज मकर संक्रांति एवं संक्रांति पुरुष फकीरमोहन पुण्य जयंती ओडिशार समस्त जनसाधारण को नमस्कार जनाऊँ। सरकार व्यासकवि फकीरमोहन स्मृति रक्षा उद्देश्य एवं बेस जत्नशील होती बहु बालेश्वरवासी विभिन्न समय रे जे फकीरमोहन स्मृति रक्षा पई अनेक थर दाबी करिबा परे एबे फकीरमोहन जो साधना पीठ ए शांति कानन जोंठारे आपण माने समस्त अछंती ए साधना पीठ को अति सुंदर भाव सजेबा पई एबे आगे आछंती निश्चित भाव एथि पई आनंद विषय। तेबे व्यासकवि फकीरमोहन ओडिया जातीय जनजीवन प्रातस्मरणीय जने प्रख्यात कवि से भाषा रक्षक एवं से होचंती ओडिशार प्रथम व्यक्ति जे सेतेबेले पाठ्यपुस्तक ओडिया भाषा नथिला बेले से पाठ्यपुस्तक रचना करथिले। आज जो नारी शिक्षा होइछि तांकर काल जे गल्प रेवती डाक मनुषी छमाण आठ गुंट लक्षमा मामू प्रायश्चित भली से जो उपन्यास लिखिछंती रांडीपो अंता भली जो गल्प लिखिछंती आज भी ओडिशार कोटि कोटि जनता भितर से गल्पर प्रासंगिकता रही विशेषकर से उत्कल को मधुबाबू सहित मिसी गोपबंधु सहित मिसी जो भाषाभित्तिक प्रदेश गठनर से जो नेतृत्व नहीं आज ओडिशा रे मु आशा रखी जे आमर सरकार ए दिगरे अधिक आहुरी जत्नशील हेबे जेभली ओडिशार समस्त स्कूल कॉलेज एवं विश्वविद्यालय मानक सरकार नियम प्रणयन करी एही दिनटी को समस्ते जेभली पालन करिवे कारण आमर जे पूर्व सूरी जे आम जातिर प्रतिभु तांकर सम्मान एवं तांकर जो परिचिति को व्याप्त करने पर पीढ़ी पाई सरकारी स्तर में गोटे निर्देश नमा हवा उचित अंत तांकर जयंती टीए प्रतिवर्ष सब शिक्षानुष्ठान पालन करा उचित एवं तांकर फोटोचित्र सब विद्यालय को जोगाई देवा उचित एवं सरकार मध्य फकीरमोहन नाँ एक जातीय सम्मान प्रदर्शन करहित्य गवेषणारत अच्छा से दृष्टि मु भावुची सरकार आहुरी अधिक किछि जत्नशील हवा उचित फकीरमोहन स्मृति रक्षा उद्देश्य।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତାଜା ଚିତ୍ର ପାଇଁ। ତେବେ ଯେଭଳି ଭାବେ ଯାହା କହୁଥିଲେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଫକୀରମୋହନ ସେନାପତି ଯିଏ ରହିଛନ୍ତି ତାଙ୍କୁ ଆହୁରି ସମ୍ମାନ ଦେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଯାହା ସେ ଯାହା ଆମ ପାଇଁ କରିଯାଇଛନ୍ତି ତା ମଧ୍ୟ ସବୁବେଳ ପାଇଁ ଚିରସ୍ମରଣୀୟ ହୋଇ ରହିବ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଗତକାଲି ପରଲୋକ ହୋଇଯାଇଛି। ତେବେ ଆଜି ଯାହା ସୂଚନା ରହିଛି କି ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଡି ପ୍ରକାଶ ରାଓ ବ୍ରେନ୍ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଯେଉଁଥିପାଇଁ ତାଙ୍କୁ ମୃତ୍ୟୁ ହୋଇଛି ଏବଂ ତାଙ୍କର ପୂର୍ବରୁ ମଧ୍ୟ କରୋନା ପଜିଟିଭ୍ ଥିଲା ଯେଉଁଥିପାଇଁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏନେଇ ଅଧିକ ଅପଡେଟ୍ ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଆମ କଟକରୁ ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଅଛନ୍ତି। ଇମ୍ରାନ୍, ଡି ପ୍ରକାଶ ରାଓ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ନେଇ ପୁରା ରାଜ୍ୟ କଥା କହିବା, ପୁରା ଦେଶ କଥା କହିବା, ପୁରା ବିଶ୍ୱ ମଧ୍ୟ ତାଙ୍କୁ ଜାଣିଥିଲା। ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଦୁଃଖର ବିଷୟ, ସେ ହୁଏତ ଆଉ ନାହାନ୍ତି। ତେବେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ପ୍ରକୃତରେ କେତେବେଳେ ଅନ୍ତିମ ସଂସ୍କାର କରାଯିବ ଏବଂ କେଉଁଠାରେ କରାଯିବ? ଦେଖନ୍ତୁ ନିବେଦିତା, ମାନବ ସେବା ହିଁ ମାଧବ ସେବା, ବିନା ଶିକ୍ଷାରେ ଉନ୍ନତି ହୋଇପାରିବ ନାହିଁ। ଏହି ଶବ୍ଦଟିକୁ ସେ ନିଜ ଜୀବନରେ ଏକ ଆଧାର କରିଥିଲେ ଏବଂ ଯାହାକୁ ନେଇକି ସେ ସମାଜ ସେବା ଆରମ୍ଭ କରିଦେଇଥିଲେ ଏବଂ ତା ସହିତ ଗରିବ ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼େଇବାର ଗୋଟେ ମଧ୍ୟ ସେ ଆରମ୍ଭ କରିଦେଇଥିଲେ ଗୋଟେ ଯୋଜନା, ଏବଂ ଗରିବ ପିଲାମାନଙ୍କୁ ସେ ପାଠ ମଧ୍ୟ ପଢ଼ୁଥିଲେ। ଯେଉଁ ନିଜ ଚା' ଦୋକାନଟି କରିଥିଲେ ସେ ଚା' ଦୋକାନରୁ ଅର୍ଧ ଅର୍ଥରୁ ସେ ପିଲାଙ୍କୁ ପାଠ ପଢ଼ୁଥିଲେ ଏବଂ ତାଙ୍କର 200ରୁ ଅଧିକ ଥର ମଧ୍ୟ ସେ ରକ୍ତଦାନ କରୁଛନ୍ତି ଏବଂ ତା ସହିତ ସେ ଅନେକ ଥର ନିଜର ପ୍ଲେଟଲେଟ୍ ମଧ୍ୟ ଦାନ କରୁଛନ୍ତି। ତ ଏଭଳି ସେ ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଅନେକ ଥର ସେ ସାହାଯ୍ୟ କରିସାରିଥିଲେ ଏବଂ ମାନବ ସେବା ହିଁ ମାଧବ ସେବାକୁ ଆଧାର କରିକି ତାଙ୍କ ଜୀବନକୁ ସେ କିଛି ଆଗକୁ ବଢ଼ୁଥିଲେ। ଏବଂ ଯେହେତୁ ନିହାତି ଭାବେ କଥା କହୁଛୁ ଆମେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର, ଯିଏ କଟକର ଗର୍ବ ଥିଲେ, ଗୌରବ ଥିଲେ, ସେ କେବଳ କଟକ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଦେଶ ପାଇଁ ସେ ଅନେକ ଗର୍ବ ମଧ୍ୟ ଆଣିଥିଲେ। ତାଙ୍କୁ ଅନେକ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପରଲୋକ ଖବର ଶୁଣିକି ସମସ୍ତେ ଶୋକ ବ୍ୟକ୍ତ ମଧ୍ୟ କରିଥିଲେ, ସମସ୍ତେ ସମ୍ବେଦନା ଜଣାଇଥିଲେ। ଆଜି ଆମେ ତାଙ୍କ ଘରେ ଉପସ୍ଥିତ ଅଛୁ, ଯେହେତୁ ଆଜି ପ୍ରକାଶ ରାଓଙ୍କର ଠିକ ସମୟ 8:30 ଭିତରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଏହି ଅନ୍ତିମ ସଂସ୍କାର କରାଯିବ ବୋଲି ଯାହାକି ଗତକାଲି କଟକ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆମେ ବର୍ତ୍ତମାନ ପ୍ରଦୀପ ପ୍ରକାଶ ରାଓଙ୍କ ଘରେ ଉପସ୍ଥିତ ଅଛୁ, ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ। ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ଲୋକ ସମସ୍ତେ ଏଠି ଅପେକ୍ଷା ବର୍ତ୍ତମାନ କରିଛନ୍ତି ଏବଂ ଏହା ହେଉଛି ଡି ପ୍ରକାଶ ରାଓଙ୍କ ଘର ଏବଂ ଯେହେତୁ ତାଙ୍କର ଏଠି ଶବ ଏଠି ରଖାଯାଇଛି ଏବଂ ଯେହେତୁ ଆଜି ଯେଉଁ ରହିଛି ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯେହେତୁ ଡିସେମ୍ବର ବା ଗତବର୍ଷ ବା ଗତ ମାସ ଡିସେମ୍ବର 24 ସେ କରୋନା ସଂକ୍ରମିତ ହୋଇଥିଲେ, ତାପରେ ତାଙ୍କର କଟକ ଏସ୍ସିବି ମେଡ଼ିକାଲର କୋଭିଡ଼ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ପରେ ସେ ଗୁରୁତର ହୋଇଯାଇଥିଲେ ଏବଂ ତାପରେ ତାଙ୍କ ଚିକିତ୍ସା ମଧ୍ୟ ସେ ମେଡ଼ିକାଲରେ ଚାଲିଥିଲେ। ଏବଂ ଯେହେତୁ ଗତକାଲି ଯାହା ସୂଚନା ରହିଛି ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ଝିଅ ଯାହା ସେ ମଧ୍ୟ ସୂଚନା ଦେଇଥିଲେ ଏବଂ କାଲି 4:15-4:30 ଭିତରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତାପରେ ତାଙ୍କୁ ସେଠି ରଖାଯାଇଥିଲା। ଅନେକ ବ୍ୟକ୍ତିବିଶେଷ ତାଙ୍କୁ ଆସିକି ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଶେଷ ଦର୍ଶନ କରିଥିଲେ ଏବଂ ତାପରେ ତାଙ୍କ ଘରକୁ ବର୍ତ୍ତମାନ ଅଣାଯାଇଛି। ଶବ ବର୍ତ୍ତମାନ ତାଙ୍କ ଘରେ ରହିଛି ଏବଂ ଅନେକ ବ୍ୟକ୍ତିବିଶେଷ ତାଙ୍କ ସମ୍ପର୍କୀୟ ସମସ୍ତେ ଆସିକି ତାଙ୍କୁ ଏଠି ଶେଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦେଉଛନ୍ତି ଏବଂ ଯେହେତୁ ଆଉ କିଛି ସମୟ ପରେ ତାଙ୍କ ଶବକୁ ସିଧାସଳଖ କାଳିଆବୁଦା ନିଆଯିବ, କିନ୍ତୁ କାଳିଆବୁଦା ଶ୍ମଶାନ ଯେ ରହିଛି ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ସେଠି ଅନେକ ବ୍ୟକ୍ତିବିଶେଷ, ରାଜନେତା ସମସ୍ତେ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତିରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବ ବା ରାଷ୍ଟ୍ରୀୟ ମର୍ଯ୍ୟାଦା କୁହାଯାଇଛି ତାକୁ ଦିଆଯିବ, ତାପରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ଜାଣିଥିବେ ଆପଣ ଡି ପ୍ରକାଶ ରାଓଙ୍କ ବିଷୟରେ ଯେତେବେଳେ ଜାଣିବେ ଆମେ ଯେ ଅନେକ ଯେଉଁ ତାଙ୍କର ମହାନ କାମ କରିଥିଲେ, ମହାନ କାମ ମାନେ ତାଙ୍କର ଦୁଇଟି ଜିନିଷକୁ ସେ ଅଧିକ ଇମ୍ପୋର୍ଟାଣ୍ଟ ଦେଉଥିଲେ ବା ଅଧିକ ମହତ୍ତ୍ୱ ଦେଉଥିଲେ, ତାହା ହେଲେ ତାଙ୍କର ଗୋଟିଏ କଥା ରହିଲା ମାନବ ସେବା ହିଁ ମାଧବ ସେବା। ସେତେବେଳେ ସେ ସମାଜରେ ବହୁତ ବହୁତ ଧନ୍ୟବାଦ ଇମ୍ରାନ୍ ଆପଣଙ୍କ ସୂଚନା ପାଇଁ। ତେବେ ମାନବ ସେବା ହିଁ ମାଧବ ସେବା, ଇଏ ଥିଲା ଡି ପ୍ରକାଶ ରାଓଙ୍କର ଏକ ବାଣୀ ଯେଉଁଥିରେ କି ଯେଉଁଥିପାଇଁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି ଏବଂ ପୁରା ରାଜ୍ୟ ଦେଶ ତମାମ ବିଶ୍ୱରେ ମଧ୍ୟ ସେ ବେଶ ପରିଚିତ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ମଧ୍ୟ ତାଙ୍କୁ ବେଶ ଭଲ ପାଉଥିଲେ, ଯେଉଁଥିପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିଥିଲା। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।